ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜ୍ୟୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଜି ଆମେ ଆଲୋଚନା କରିବା, ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସର ଆଜି ଆମେ ପଞ୍ଚୁକ ବିଷୟରେ ଆଲୋଚନା କରିବା। ଦୀର୍ଘ ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକି ନା ସେମିତି କିଛି ଅସୁବିଧା ଥିଲା ବୋଲି। ତ ବର୍ତ୍ତମାନ ପଞ୍ଚୁକ ଯେହେତୁ ଆସିଛି, ମୁଁ ଭାବିଲି ମୋ ଭିଉଅର୍ସମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ କିଛି ସୂଚନା ଦେବା ପାଇଁ ଚାହୁଁଛି, କିଛି ଜଣାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠି ଦେଖିପାରୁଥିବେ ମୋ ପାଖେ ଯେଉଁ ପାଞ୍ଜି ଅଛି, ଜଗନ୍ନାଥ ପଞ୍ଜିକା, ଏଥିରେ ଅଛି ଯେଉଁଟାକି ଆପଣ ଦେଖିପାରୁଥିବେ 12 ତାରିଖ ମଙ୍ଗଳବାର ଦିନ, ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଆପଣଙ୍କର ଭୀଷ୍ମ ପଞ୍ଚକ ଆରମ୍ଭ ବୋଲି। ବଡ଼ ଏକାଦଶୀ ସେଦିନ ଭୀଷ୍ମ ପଞ୍ଚକ ଆରମ୍ଭ ହେଉଛି। ତ ଏଇ ବର୍ଷ 5 ଦିନ ନ ପଡ଼ି 4 ଦିନ ଆମର ପଞ୍ଚୁକ ପାଳନ ହେବ। ତାପରେ ଯେଉଁ 4 ଦିନ ପଞ୍ଚୁକ ପାଳନ ହେବ, ଏଇଠି କେତେଜଣଙ୍କ ମନରେ ପ୍ରଶ୍ନ ଆସୁଥିବ ବଡ଼ ଓଷା କେବେ ବୋଲି। ବଡ଼ ଓଷା ଏଠି ମୁଁ ଦେଖାଇ ଦେଇଛି, ଯାହାକି ନଭେମ୍ବର 14 ତାରିଖ ଗୁରୁବାର ଦିନ ବଡ଼ ଓଷା ପଡ଼ୁଛି। ଯେଉଁମାନେ ହବିଷ କରିଛନ୍ତି, କାର୍ତ୍ତିକ ଉପାସ କରିଛନ୍ତି ମାସକ ସାରା, ସେମାନେ ଗୁରୁବାର ଦିନ ତାଙ୍କର ଡଙ୍ଗା ଭସା ସମାପନ କରିବେ। ବଡ଼ ଓଷା ସେଦିନ କରିବେ। ତ ସେଦିନ ସେମାନେ ଡଙ୍ଗା ଭସେଇବେ। ତା ପରଦିନ ଯେଉଁଠି ଏଠି ଲେଖା ହେଇଛି ନଭେମ୍ବର 15 ତାରିଖ ରହୁଛି ଶୁକ୍ରବାର, କାର୍ତ୍ତିକ ପୂର୍ଣ୍ଣମୀ ବାଲିଯାତ୍ରା ଆରମ୍ଭ। ଏଠି ଆପଣ ଲେଖା ହେଇଛି ଦେଖିପାରିବେ, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସାହାର କାର୍ତ୍ତିକ ପୂର୍ଣ୍ଣିମା, ଅଲଭ୍ୟ କାର୍ତ୍ତିକ ସ୍ନାନ, ବୋଇତ ବନ୍ଦାଣ ସେଇଦିନ ହିଁ ଏସବୁ ହେଉଛି। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥେ ଅଲଭ୍ୟ ସ୍ନାନ ମଧ୍ୟ ହେବ, ଯାହାକି କାର୍ତ୍ତିକେଶ୍ୱରଙ୍କର ପୂଜା ଅର୍ଚ୍ଚନା ସେଦିନ ହେବ। କାର୍ତ୍ତିକ ପୂର୍ଣ୍ଣିମା ଯାହାକୁ କୁହାଯାଏ, ସେହିଦିନ ସାଧାରଣ ଲୋକମାନେ ଡଙ୍ଗା ଭସେଇବେ। ତା ସହିତ କହିବାକୁ ଚାହିଁବି, ଏଇ ଯେଉଁ ପଞ୍ଚୁକ 5 ଦିନ ଆପଣ ଶାକାହାରୀ ଖାଇବା ଖାଆନ୍ତୁ ଗୋଟିଏ ଟାଇମ୍, ଯାହାକି ଦ୍ୱିପହରେ ଆପଣ ଖାଇବେ। ତାପରେ ପ୍ରାତଃ ପୂର୍ବରୁ, ମାନେ 5ଟାରୁ ଉଠି ଗାଧୁଆ ପାଧୁଆ ସାରନ୍ତୁ। ଯେମିତିକି ଏଠି ଲେଖା ହେଇଛି, 5 ଦିନ ଯାକେ ଆପଣଙ୍କର ଯେଉଁ ସୂର୍ଯ୍ୟ ଉଦୟ ସମୟ ରହୁଛି 5ଟା ବାଜିକି 56 ମିନିଟ୍ରେ, ତ ତା ପୂର୍ବରୁ ହିଁ ଆପଣ ସ୍ନାନ ସାରି ଦେବ ଦର୍ଶନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ, ବହୁତ ଭଲ ହେବ। ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇ ସାରିକି ଆପଣ ସ୍ନାନ କରନ୍ତୁ। ତା ସହିତ ବି ଏଇ ପୂର୍ଣ୍ଣମୀରେ ଦୀପ ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କୁ ଚଉରା ମୂଳେ, ଚଉରା ତ ଆପଣ ଅଲରେଡ଼ି ରଙ୍ଗୋଲି କରି ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି, ତାହା ସହିତ ଆପଣ ତାଙ୍କୁ ନୂଆ ବସ୍ତ୍ର ପରିଧାନ କରାନ୍ତୁ ଚଉରାଙ୍କୁ। ଚଉରା ତ ଆଗରୁ କଲର୍ କରିକି ମାନେ ସୁନ୍ଦର କରିଥିବେ ଚଉରା ଦେବୀମାନଙ୍କୁ। ଏଠି ମୁଁ ଦେଖାଇବା ପାଇଁ ଚାହିଁବି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ବାଙ୍କୁଯୋଡ଼ା ବାମନ ବେଶ, ଯେଉଁଟା ଗରୁଡ଼ ସ୍ଥାପନ, ତୁଳସୀ ବିବାହ ଗୋଟେ ଅଛି। 13 ତାରିଖରେ ସେଇଟା ପାଳନ ହୁଏ। ସମସ୍ତେ ପାଳନ କରନ୍ତିନି। ଯେଉଁମାନେ ହବିଷ କରିଛନ୍ତି, କାର୍ତ୍ତିକ ମାସ କରିଛନ୍ତି, ହବିଷ୍ୟାଣୀମାନେ ଏହି ତୁଳସୀ ବିବାହକୁ ବହୁତ ଭଲରେ ପାଳନ କରନ୍ତି। ତା ସହିତ କହିବାକୁ ଚାହିଁବି, ଆମେ ସାଧାରଣତଃ ଜୀବନ ବଞ୍ଚୁଥିଲେ ମଧ୍ୟ ଏହି 5 ଦିନ ଦେବଙ୍କର ପୂଜା ଅର୍ଚ୍ଚନା କରିବା ଦରକାର। ତାଙ୍କ ପାଖେ ଦୀପ ଜାଳନ୍ତୁ, ବହୁତ ଆଶୀର୍ବାଦ ମିଳେ। ଯାହା ଆଖପାଖରେ ଓସ୍ତ ଗଛ ଥାଏ, ଯଦି ଓସ୍ତ ଗଛରେ ପାଣି ଢାଳି ପୂଜା କରନ୍ତି, ତାହେଲେ ବହୁତ ହିଁ ଶୁଭପ୍ରଦ। ଏଇ ଯେଉଁ ଓସ୍ତ ଗଛର ପୂଜା ବିଧି କେମିତି କରିବେ, କ'ଣ କାହିଁକି କରାଯାଏ, ତାହାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ତଥାପି ମୁଁ I ବଟନ୍ରେ ଲଗାଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଆପଣ ଏଇ କାର୍ତ୍ତିକ ମାସରେ ବହୁତ ପୁଣ୍ୟ କରନ୍ତୁ, ଯାହାକି ଦାନ ଧର୍ମ କରନ୍ତୁ, ଦକ୍ଷିଣା ଦିଅନ୍ତୁ ବ୍ରାହ୍ମଣଙ୍କୁ, ବହୁତ ଶୁଭ ଫଳ ମିଳିବ। ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଯେଉଁ ଦିନ, ସେଦିନ ଡଙ୍ଗା ଭସାଇବା ପାଇଁ ନିଶ୍ଚିତ ଯାଆନ୍ତୁ। ଏହା ମଧ୍ୟ ଆମ ପାରମ୍ପରିକ ରୀତି ଅଛି ଏବଂ ଆପଣଙ୍କୁ ମଧ୍ୟ ପୁଣ୍ୟ ମିଳିବ। ତା ସହିତ କହିବାକୁ ଚାହିଁବି, ଆମର ଯେଉଁ ଛାଡ଼ଖାଇ କହୁଛନ୍ତି, ଛାଡ଼ଖାଇରେ ତ ଗୋଟେ ନୂଆ ନାଁ ଦେଇସାରିଲେଣି। ତ ବିଛା ସଂକ୍ରାନ୍ତି ସେଦିନ ପଡ଼ୁଛି ଆଉ ଛାଡ଼ଖାଇ ମଧ୍ୟ ସେଇଦିନ ପଡ଼ୁଛି, ଯାହାକି ଶନିବାର ଦିନ। ତ ଶନିବାର ଦିନ 16 ତାରିଖ ପଡ଼ୁଛି। 16 ତାରିଖରେ ଛାଡ଼ଖାଇ। ଛାଡ଼ଖାଇ ମାନେ ଯେଉଁମାନେ ମାସକ ସାରା ଧର୍ମ କରନ୍ତି ବା ପୂଜାବ୍ରତ କରନ୍ତି, ସେହିଦିନ ପୁରା ଖାଇବା ଛାଡ଼ି ସେଦିନ ଦିନସାରା ଉପାସ ରହି ସେମାନେ ବ୍ରତ ଉଦଯାପନା କରନ୍ତି। ସେଥିପାଇଁ ତାହାର ନାଁ ଛାଡ଼ ଖାଇ ଦିଆଯାଇଛି। ଛାଡ଼ ମାନେ ଛାଡ଼ିବା, ଖାଇ ମାନେ ଖାଇ, ଖାଇବା ଛାଡ଼ିକି। ସେହିଦିନ ସେମାନେ ବ୍ରତ ଉଦଯାପନ କରନ୍ତି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।